ଜୟ ଜଗନ୍ନାଥ, welcome back to my food channel। ଆଜି ଆମେ କଖାରୁର କ୍ରିସ୍ପି ଭଜା କରିବା। ପ୍ରଥମେ କଖାରୁକୁ ସରୁ ସରୁ କାଟିଦେବେ। ତା ସାଙ୍ଗରେ ଯେଉଁ ମିଶ୍ରଣ ଦେଖାଉଛି, ଏଥିରେ ଚାଉଳକୁ ଯଦି ଭିଜେଇକି ରଖିଥିବେ ଭଲ। ଯଦି ଚାଉଳ ଭିଜା ନଥିବ, ତେବେ ଚାଉଳ ଗୁଣ୍ଡ, ଶୁଖିଲା ଲଙ୍କା, ଜିରା କିଛି ଆଉ ଅଳ୍ପ ଛୋଟ ଅଦାଟେ ଭଲସେ ବାଟି ନେବେ। ବାଟି ଦେଲା ପରେ ସେଥିରେ ସେଇ ମିଶ୍ରଣକୁ ଆପଣ କଖାରୁରେ ମିଶାଇ ଦିଅନ୍ତୁ ଲୁଣ ଦେଇକିନା। ତାପରେ ତାକୁ ତେଲ, ସୋରିଷ ତେଲରେ ଆପଣ ଛାଣି ଦେଇପାରିବେ। ମୋର ଟିକେ ଶୀଘ୍ର କରିବାର ଥିଲା, ସେଥିପାଇଁ ମୁଁ ତାକୁ ଛାଣିଦେଲି। ନହେଲେ ଯଦି ଆପଣ ତେଲ ପାଇଁ କନସିୟସ୍ ଅଛନ୍ତି, ଆପଣ ନର୍ମାଲ ଫ୍ରାଇଂ ପ୍ୟାନ୍ରେ ତାକୁ ଅଳ୍ପ ତେଲରେ ଭାଜି ପାରିବେ। ନ ଉଲଟ ପାଲଟ କରିକି ଟିକେ ସମୟ ଲାଗିବ, କିନ୍ତୁ ଭାଜି ପାରିବେ। ଏଥିରେ ତେଲ ସହିତ ବହୁତ ଶୀଘ୍ର ହେଇଯାଇଥାଏ। ସେଥିପାଇଁ ମୁଁ ଆଜି ଟିକେ ସ୍ପିଡ୍ ଅପ୍ରେ ଥିଲି, ତ ମୁଁ ଏମିତି କରିଦେଇଛି। ଆଉ ମନେ ରଖନ୍ତୁ, କଖାରୁକୁ ଯେଉଁ ପ୍ରକାର ବି ଡିସ୍ କରନ୍ତୁ, ଗାଣ୍ଠିଆ କରନ୍ତୁ, କ'ଣ କରନ୍ତୁ, ପିଲାମାନେ ଭଲ ପାଆନ୍ତିନି। କିନ୍ତୁ ଯଦି ଏମିତି ବନେଇବେ, ତେବେ ସମସ୍ତେ ବହୁତ ଖୁସିର ସହିତ ଖାଇବେ। କିଛି ଗୋଟେ ବି ବଳିବନି। ଯେବେ ବି ଆପଣ କଖାରୁ ଦେଖିବେ, ଆପଣ ଏଇ କ୍ରିସ୍ପି ଫ୍ରାଇକୁ ନିଶ୍ଚୟ ବନେଇବେ। ତ thank you for watching the channel। ଯଦି ଭଲ ଲାଗିଲା, ନିଶ୍ଚୟ ସବସ୍କ୍ରାଇବ୍।